ମୁଁ ଏମିତି କ'ଣ ପାଇଁ ଦୌଡ଼ିଲି ଭାବୁଛନ୍ତି କି? ଯଦି ହଁ, ଚାଲ ଜାଣିବା ପାଇଁ ଆଗକୁ ବଢ଼ିବା। ଦେଖୁଛନ୍ତି ତ, ଏବେ ସ୍କୁଲ ଛୁଟି ହୋଇସାରିଛି। ଏବେ ଆମ ପିଲାମାନେ ଖେଳିବା ପାଇଁ ବାହାରିଲେଣି। ଏତେ ପିଲା କ'ଣ ଏଠି ଏମିତି ପିମ୍ପୁଡ଼ିଙ୍କ ପରି ଧାଡ଼ି କରିଛନ୍ତି? ଭାବିଲା ବେଳକୁ ଜ୍ଞାତ ହେଲା କି ଆଜି ସନ୍ଧ୍ୟାରେ ଏମାନଙ୍କୁ ବିସ୍କୁଟ ଦିଆହେଉଛି। ଦେଖୁଛନ୍ତି ତ, ହାତରେ କେମିତି ଗୋଟିଏ ଗୋଟିଏ ପକେଟ ଧରି ହଷ୍ଟେଲ ଅଭିମୁଖୀ ହେଉଛନ୍ତି। ଆଉ ଏ ମହାଶୟ ଡକୁ ଧରି ଏଠି ବର୍ଷା ପାଣି ବଢ଼ଉଛି। ଏତିକିରେ ଦେଖିବାକୁ ପାଇଲି ଯେ କିଛି ସମୟ ପୂର୍ବରୁ ବର୍ଷା ହୋଇଥିଲା, କିନ୍ତୁ ବିନା ବାଦଲରେ ମଧ୍ୟ ଆମ ପିଲାମାନେ ବର୍ଷା କରିପାରୁଛନ୍ତି। କ'ଣ ଆଉ କହିବି? ମନ କଥା ଛାଡ଼ ବନ୍ଧୁଗଣ, ମୁଣ୍ଡ କହିଲା ଯା ତୁ ବି ଟିକେ ବର୍ଷା କରିଦେବୁ। ସେଇଥିପାଇଁ ସ୍ୱୟଂଙ୍କୁ ଆଦେଶ ଦେଲି ବିନା ବାଦଲରେ ମଧ୍ୟ ବର୍ଷା କରିବି। ସେଇଥିପାଇଁ ମୋର କିଛି ଛାତ୍ରଙ୍କୁ ଡାକିଲି, ଆଉ କହିଲି ଦୁଇଟା ଛାତ୍ରୀଙ୍କୁ ଡାକିଦେବା ପାଇଁ। କାହିଁକି ନା ମୋତେ ଟିକେ ବର୍ଷା କରି ସେମାନଙ୍କୁ ଟିକେ ଭିଜେଇବାର ଥିଲା। ସେ କଥାଟା ସେ ଆଗରୁ ଜାଣି ଆସୁ ଆସୁ ମୋତେ ଭିଜେଇ ଦେଲା। ହେଲେ ଭାଗ୍ୟକୁ ମୁଁ ଆଗକୁ ଦୌଡ଼ି ପଳେଇଲି, ସେ ରହିଗଲା ଭିଜିଗଲା। ଏତିକି ଖେଳି ସାରିଲା ପରେ ମଧ୍ୟ ମୋ ମନ ଭରୁ ନଥାଏ। ସେଥିଲାଗି ଡାକିଦେଲି ମୋର ଛାତ୍ରୀଙ୍କୁ, କହିଲି ପୁଣି ଥରେ ଖେଳିବା। ଏ ଦେଖ, ଆମେ ଖେଳିଲା ଭିତରେ ତା ମନ ଟିକେ ଏପଟ ସେପଟ ହେଉଥିଲା। ସେତିକି ଭିତରେ ମୁଁ ଗଛରୁ ବର୍ଷା କରିଦେଲି। ଓହୋ, ଏଇ ଦୃଶ୍ୟ ଦେଖିଲା ପରେ ମନେ ପଡ଼ିଗଲା ମୋତେ ମୋ ସେ ପିଲାଦିନର କଥା। ମୁଁ ଆପଣମାନଙ୍କୁ ଏକ ଗୀତ ମାଧ୍ୟମରେ ଶୁଣେଇଦେବି। ରେ ସମୟ ବୟସକୁ ମୋର ନେଲୁ ଚୋରି, କୋଉ ସିନ୍ଦୁକରେ ଦେଲୁ ଲୁଚେଇ। ରେ ସମୟ ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମୋତେ ଦିଅ ଫେରେଇ। ମୋ ପିଲାଦିନ ମୋତେ ଦିଅ ଫେରେଇ। ଗୀତଟି ଭଲ ଲାଗିଲା ନା? ନିଶ୍ଚୟ ଗୀତ ଆପଣମାନେ ମଧ୍ୟ ଶୁଣିଥିବେ। ଏଇ ଗୀତଟି ମୋ ପିଲାବେଳେ ମୁଁ ବହୁତ ଶୁଣୁଥିଲି। କିଛି ସମୟ ପରେ ବାଳକମାନେ ଚାଲିଗଲେ, ଆଉ ଆରମ୍ଭ ହୋଇଗଲା ଆମ ବାଳିକାମାନଙ୍କର ଖେଳ। ଏଇ ଦେଖ ଦର୍ଶକ ବନ୍ଧୁ, ମୁଁ ମୋ ପିଲାଦିନକୁ ମନେ ପକାଇବା ପାଇଁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଏମାନଙ୍କ ସହ ହରାଇବା ପାଇଁ ଚାହୁଁନଥିଲି। ହଜିଲା ଦିନର କଥା ଟିକେ ମନେ ପକାଇବା ପାଇଁ ଏଇ କୁନି ରୋହିଣୀକୁ ଖୋଜିବାକୁ ଯାଇ ଏମାନଙ୍କ ସହ ମୁଁ କିଛି ସମୟ ଏମିତି ଖେଳି ସାରିଲା ପରେ ମୁଁ ଆଉ ଖେଳିବାକୁ ମନା କରିଦେଲି। ତାପରେ ମୁଁ କହିଲି ମୋ ଛୁଆମାନଙ୍କୁ, ତମେ ଖେଳ, ମୁଁ ତମ ଖେଳର ମଜା ନେବି। ବେଳେବେଳେ ଆମ ଛୋଟବେଳର ସ୍ମୃତି ଆମକୁ ବହୁତ ମନେ ପକାଇ ଦେଇଥାଏ, ଯାହା ଆମ ପିଲାଦିନର ପ୍ରତ୍ୟେକ ସ୍ମୃତିକୁ ଜୀବନ୍ତ କରିଦେଇଥାଏ। ପିଲାଦିନର ସେଇ ରାଇଜରେ ଥିଲା ଢେର ସାରା ଅଳିଅଝଟ। ହେଲେ ଆଜି ସେଇ ପିଲାଦିନ ଠାରୁ ଆମେ ବହୁତ ଆଗକୁ ଆସି ସାରିଛୁ। ଦର୍ଶକ ବନ୍ଧୁ, ମୁଁ ମୋର ସେଇ ହଜିଲା ପିଲାଦିନକୁ ପୁଣି ଥରେ ଏଇ ପିଲାମାନଙ୍କ ଗହଣରେ ଖୋଜି ପାଇଛି। କହିଲେ କିଛି ଖରାପ ହେବ ନାହିଁ। ବଞ୍ଚିନିଅ ସେଇ ସବୁ ମୁହୂର୍ତ୍ତ ଯାହା ତୁମ ହୃଦୟ ଚାହୁଁଛି। ନହେଲେ କାହାକୁ ଜଣା, ଆଜିର ଜୀବନ ଆଉ କାଲି ନଥିବ। ବର୍ତ୍ତମାନ ଆପଣଙ୍କର ଯାହା ବୟସ, ତାହାର କିଛି ଭରସା ନାହିଁ। କାରଣ ଆଜିର ଦୁନିଆ ଏମିତି ହେଲାଣି, ମୃତ୍ୟୁ ଆଉ ବୟସର ଅପେକ୍ଷାରେ ନାହିଁ ବନ୍ଧୁ। କେହି ଭାବୁଛନ୍ତି କି ବୃଦ୍ଧକାଳେ ଏଇସବୁ ନାତି ନାତୁଣୀଙ୍କ ସହ କରିବେ? ହେଇ କହୁଛୁ ଟିକେ ଶୁଣିନିଅ। ଏମିତି ସୁଯୋଗ ଆସିଲେ ଟିକେ ହଜେଇ ଦିଅ ସେମାନଙ୍କ ଆଗରେ, ଯେଉଁମାନେ ତୁମ ସ୍ନେହ ଆଉ ଆଦରର ଆଶାରେ ଚାହିଁ ରହିଥିବେ। ଏଇ କଥା ମୁଁ ସେଇ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଜଣାଉଛି, ଯେଉଁମାନଙ୍କର ନିଜ ପିଲାଙ୍କ ସହ ମଧ୍ୟ ଖେଳିବା ପାଇଁ ସମୟ ଦେଇନଥାନ୍ତି। ହଁ ଦର୍ଶକ ବନ୍ଧୁ, ଏହିପରି କିଛି ସ୍ମୃତିଭରା କଥା ଆଉ ନୂଆ ନୂଆ ବିଷୟରେ ଜାଣିବା ପାଇଁ ଷ୍ଟେ କନେକ୍ଟେଡ୍ ୱିଥ୍ ରୋହିଣୀ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ।